नमो भगवते वासुदेवाय। ओम नमो भगवते शिशु अनंताय। ओम नमो भगवते गुरुदेवाय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु गोपपते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुतं देवी प्रणमामि हरि प्रिय। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण हे नाथ नारायण वासुदेव हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। जगदीश रक्ष जगदीश नारायण निराशयमं जगदीश रक्ष निराशयमं जगदीश रक्ष। गोविंद हरे मुरारे हे नाथ नारायण वासुदेव। कृष्ण गोविंद श्री कृष्ण गोविंद हरे मुरारे हे नाथ नारायण वासुदेव। मदीय प्राणिष्ट प्राणवल्लभ सर्ववतार सार कोटि मन्मथ मथित प्राण ईश्वर मोर इष्टदेव भगवान क्षीराब्साई शिशुनंदनकु से जगन्नाथ स्वरूप विनम्र प्रणाम निवेदन करुछि।
ପ୍ରତିଟି ସଦ୍ଗୁରୁମାନଙ୍କୁ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଏବଂ ଯେଉଁ ଅନନ୍ତ କୋଟି ନନ ନାରାୟଣମାନେ ସେ ଜଗନ୍ନାଥଙ୍କୁ ଜଗନ୍ତର ନାଥ ଜଗନ୍ନାଥଙ୍କର କଥାକୁ ଶ୍ରବଣ କରୁଛନ୍ତି, ସେଇ ଭାଗବତ କଥାକୁ ଶ୍ରବଣ କରୁଛନ୍ତି ଭାବରେ ଭାଗବତ କଥା ସୁଜ୍ଞ ବିଜ୍ଞ ଗୁରୁଜନମାନଙ୍କୁ ଏ ସେବକ ପୁତ୍ର ପ୍ରଣାମ ନିବେଦନ କରୁଛି। ଏବଂ ଆଜିର ପ୍ରଭାତରେ ଆମେ ସେଇ ଭାବର ଭାଗବତ କଥା ଆରମ୍ଭ କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଏ ଭାବ ବିନା ଏ ସଂସାରରେ କିଛି ନାହିଁ। କେବଳ କ'ଣ ପାରିବାରିକ ଜୀବନରେ ଭାବ ରହିଛି, ଭାବ ପରିବାର ଠାରୁ ଆଶ୍ରମ ପର୍ଯ୍ୟନ୍ତ ରହିଛି। ଆମେ ଭାବିବା ଯେ ନା ନା, ଯେହେତୁ ସଂସାର ଗୋଟିଏ ଆମେ କହିଦେଉ କଥା କଥାରେ ଇଏ ମାୟାପୂର୍ଣ୍ଣ ସଂସାର ଭଗବାନ ତିଆରି କରିଛନ୍ତି, ମାୟା କେଉଁଠି ନାହିଁ। ଯଦି ଗୁରୁଙ୍କ ପାଖରେ ଶିଷ୍ୟର ମାୟା ନାହିଁ, ତାହେଲେ ଶିଷ୍ୟ କାହିଁ ଘର ଦ୍ୱାର ଛାଡ଼ିକି ଗୁରୁଙ୍କ ପାଖକୁ ଚାଲିଯାଉଛି। ମାୟା ସବୁଠି ଅଛି, ଲୋଭ ସବୁଠି ଅଛି, କ୍ରୋଧ ସବୁଠି ଅଛି, ଅଭିମାନ ସବୁଠି ଅଛି, କିନ୍ତୁ ଗୋଟିଏ କଥା, ତା ପୂର୍ବରୁ ଟିକେ ଅଯଥା ଲଗେଇଦେବା। ଯୋଉଠି ଅଯଥା ଲୋଭ, ଅଯଥା କାମ, ଅଯଥା ଅହଂକାର, କ୍ରୋଧ ଏସବୁ ରହିଲା, ସେତେବେଳେ ତା ସବୁ ଖରାପ ହେଇଯାଏ। ପ୍ରିୟ ସଜ୍ଜନ, ଆପଣମାନେ ତ ସକାଳୁ ସକାଳୁ ବସିଛନ୍ତି ଏବଂ ସେଇ ଭାବର ଭାଗବତ କଥା ଟିକେ ଶୁଣୁଛନ୍ତି। ଏ ଭାଗବତକୁ ଯିଏ ଲେଖିଲେ, ପୂର୍ବଥର ଶୁଣୁଥିଲେ ବ୍ୟାସ ଲେଖିଲେ, କିଏ ନ ଜାଣିଛି? ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛନ୍ତି ଭାଗବତର କଥା, ରାମାୟଣର କଥା, ଗୀତାର କଥା। ଏ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଏ ଭାରତର ମାଟି ପାପରା କେବଳ ଧର୍ମରେ କଥା, ଧର୍ମର କଥା ରହିଛି। ତାପରେ ବି ଆଜି କାହିଁକି ସମାଜ ଭିତରେ, ପରିବାର ଭିତରେ, ପ୍ରତିଟି ପରିବାର ଭିତରେ କଳି ଲାଗି ରହିଛି, ଭାବ କମ୍ ହେଇଯାଉଛି, ବାପ କାହାକୁ କହିପାରୁନି କବାଟ କଣରେ କାନ୍ଦୁଛି କାରଣ ପୁଅ ପାଇଁ, ସ୍ୱାମୀ କାନ୍ଦୁଛି ସ୍ତ୍ରୀ ପାଇଁ, ସ୍ତ୍ରୀ କାନ୍ଦୁଛି ସ୍ୱାମୀ ପାଇଁ, ଇଏ ସବୁ ଗୋଟିଏ ଗୋଟିଏ ଭାବରେ ବନ୍ଧା ହେଇଛନ୍ତି। ସେଇଥିପାଇଁ ତ ମୋ ମହାପୁରୁଷ ମାନେ କହିଛନ୍ତି ନା, ବଡ଼ ମାୟା ବି ଜୀବନୁ ହେ କାହାରି, ବଡ଼ ଦିନେ ନଭଜୁ ରାମ କୃଷ୍ଣ ଶ୍ରୀହରି, ଦିନେ ନଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟା ବି ଜୀବନୁ ହେ କାହାରି, ବଡ଼ ଦିନେ ନଭଜୁ ରାମ କୃଷ୍ଣ ଶ୍ରୀହରି, ଦିନେ ବଡ଼ ମାୟା ବି ଜୀବନୁ ହେ କାହାରି, ବଡ଼ ମାୟା ବି ଜୀବନୁ। ଆପଣମାନେ ପରିବାର ଭିତରେ ଝଗଡ଼ା କରୁଛନ୍ତି, ମୁଁ କହୁଛି ଗୋଟେ କଥା, ଆପଣ କାହା ସହିତ ଝଗଡ଼ା କରୁଛନ୍ତି? ସ୍ତ୍ରୀ ସ୍ୱାମୀ ସହିତ, ସ୍ୱାମୀ ସ୍ତ୍ରୀ ସହିତ, ଶାଶୁ ଶ୍ୱଶୁର ପରିବାର ଭିତରେ ଝଗଡ଼ା ଲାଗିଲା, ଏମିତିକି ପରିବାର ଭିତରେ ସମସ୍ତେ ଭିନ୍ନ ହେଇଯାଉଛନ୍ତି। କିନ୍ତୁ ପ୍ରିୟ ସଜ୍ଜନ, ଏ କଥା ଆପଣ ଜାଣିବା ଦରକାର, ଏ ସେବକ ମଧ୍ୟ ଜାଣୁଛି, ଜାଣିବ ଆହୁରି ମଧ୍ୟ। ଗୋଟିଏ କଥା ହେଲା, ଇଏ ଯେଉଁ ଜୀବ ଗୋପାଳର ଶରୀର ପଡ଼ିଥିବ, ମନେକର ଗୋପାଳ କହିବେ ଗୋପାଳ ହେରେ ହେରେ ଗୋପାଳ ଚାଲିଗଲା, ଏରେ ଗୋପାଳ ଚାଲିଗଲା ତ ତୁମେ କହୁଛୁ, ଗୋପାଳ ତ ପଡ଼ିଛି, ଚାଲିଗଲା କ'ଣ ତାର ଶରୀର, ଆଖି ଅଛି, ନାକ ଅଛି, କାନ ଅଛି, ପାଟି ଅଛି, ଚାଲିଗଲା କିଏ? ତାର ବା ଜୀବନ ଚାଲିଗଲା। ତାହେଲେ ଆପଣଙ୍କର ଭାବ କାହା ସହିତ ଲାଗିଥିଲା? ଯାହା ସହିତ ଲାଗିଥିଲା ସିଏ କିଏ? ନା ସିଏ ହେଉଛି ଜୀବ, ସେ ଜୀବ ଏ ଶରୀରର ନୁହଁ କି ସିଏ ଆପଣଙ୍କର ନୁହଁ, ସିଏ କାହାର ନୁହଁ, ଆଉ ସେଇ ଜୀବ ପାଇଁ ଆପଣ କ'ଣ କରୁଛନ୍ତି? ଏଇ ସେ ଜୀବ ପାଇଁ ଆମେ କ'ଣ କରୁଛେ ତାକୁ ହିଁ ଚିନ୍ତା କରିବାର ସମୟ। ଆମେ ମୁଁ କହିଦେବି, ଭାଗବତ କହିଦେବି, ଆପଣ ଶୁଣିଦେବେ, କହିବେ ଆହା ହା,
କେତେ ସୁନ୍ଦର, କେତେ କେତେ ଶୋକ ପଡ଼ିଗଲେ, କେତେ ଆନନ୍ଦର କଥା କହିଦେଲେ। ଆପଣ ମୋତେ ଜ୍ଞାନର ପ୍ରଶଂସା କରିବେ, ମୁଁ ସେ ଜ୍ଞାନର ପ୍ରଶଂସାରୁ କ'ଣ ମୋତେ ମିଳିବ? ଆପଣ ମୋତେ ସେଇ ପ୍ରଶଂସା ଟିକେ କରନ୍ତୁ। ଆହା, ଗୋପାଳ ଭାଇଙ୍କର ପଦେ କଥା ଶୁଣି ମୋ ପରିବାର ଭିତରେ ପରିବର୍ତ୍ତନ ଆସିଗଲା। ଗୋପାଳ ଭାଇର ପଦେ କଥା ଶୁଣି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ ହେଇଗଲା। ଆଉ ଯୁବକଟି ଯଦି କହିଦେବ ଯେ ଆଉ ଗୋପାଳ ଭାଇର କଥା ଶୁଣିକି ମୁଁ ମଦ୍ୟ ମାଦକତା ଛାଡ଼ିଦେଲି, ତେବେ ଯାଇକି ଏ ସେବକର କଥା ସଫଳ ହେବ। ମୁଁ ଜାଣିବି ଯେ ଆପଣମାନେ ଏ ଗୋପାଳକୁ ଭଲ ପାଉଛନ୍ତି। ପରିବାର ଭିତରେ ସମସ୍ତେ ଜଞ୍ଜାଳ ଭିତରେ ରହିଛନ୍ତି। ଏ ଶୃଙ୍ଖଳାକୁ ତିଆରି କରିବା ପାଇଁ ଭଗବାନ ସମୟ ତିଆରି କଲେ, 4 ସମୟ ତିଆରି କରିଦେଲେ। ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟରେ ସତ୍ୟ ରହିଲେ, ଯଦିଓ ଟିକେ ରହିଥିଲା ତଥାପି ସେଇ ଯେଉଁ ପୁତ୍ର ଥିଲେ ନା ପ୍ରହ୍ଲାଦ, ସିଏ କ'ଣ କହିଲେ? ହେ ନୃସିଂହ ଭଗବାନ, ଆପଣ ମୋ ବାପାଙ୍କୁ ଆପଣଙ୍କ କୋଳରେ ରଖିଥାନ୍ତୁ। ସତ୍ୟରେ କିନ୍ତୁ ସତ୍ୟ ହିଁ ରହିଗଲା, ସେ ଭକ୍ତ ହେଇଗଲେ। ତୃତୀୟାରେ ଟିକିଏ କଳି ପଶିଗଲା, ପଣ୍ଡିତ ହେଇଥିଲେ ମଧ୍ୟ ସିଏ ପଣ୍ଡିତ ଭଳି କାର୍ଯ୍ୟ କରିପାରିଲେ ନାହିଁ। ରାବଣ ଦ୍ୱାପରରେ ଅଧା କଳି, ଅଧା ହେଉଛି କ'ଣ ହେଇଗଲା ସତ୍ୟ। କ'ଣ ଦ୍ୱାପରରେ? ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ସିଏ କହୁଛି ମୁଁ ଦେବିନି, ସିଏ କହୁଛି ମୁଁ ଦେବିନି। ଯଦି ନବାର ଅଛି ଚାଲୁ ଗଣ୍ଡଗୋଳ ଯୁଦ୍ଧ ଚାଲୁ। ଦେଖନ୍ତୁ, ସମୟ ଥିଲା ନେବିନି ନେବିନି କହୁଥିଲେ, ସମୟ ଆସିଗଲା ଦେବିନି ଦେବିନି। ଆଉ ଏ କଳି ଯୁଗରେ କ'ଣ ହେଇଗଲା? ଏ କଳି ଯୁଗରେ ଏମିତି ହେଇଗଲା, ପ୍ରତିଟି ଜାଗାରେ କଳିର ପ୍ରବେଶ ହେଇଗଲା। ତଥାପି ସେଇ କରୁଣାମୟ ଠାକୁର କ'ଣ କଲେ ନା, ଆମ ସମସ୍ତଙ୍କ ଭିତରେ କେମିତି କଳି ଥିଲେ ମଧ୍ୟ, କଳି ଭିତରେ ମଧ୍ୟ ଆମେ କେମିତି ଶାନ୍ତି ପାଇବା, କେମିତି ଆନନ୍ଦ ପାଇବା, ତାର ମାର୍ଗ ବତେଇ ଦେଲେ, ସେ ହେଉଛି ନାମ। ଏଇ ନାମ କରିବା ଦ୍ୱାରା ହିଁ ଆମେ ଏ ଭବ ସଂସାରରୁ ନିସ୍ତାର ହେଇଯିବା। ଆଉ ସେଇ ମାର୍ଗ ବତେଇବା ପାଇଁ ଆମ ପାଖରେ ଗୁରୁ ଆସିଗଲେ, ଆମକୁ ଭାବ ଶିଖେଇବେ, ଆମେ କେମିତି ଭଗବାନଙ୍କୁ ଭଲ ପାଇବା, ସେଇ ଭାବ ହିଁ ଆମକୁ ଶିଖେଇ ଦେଲେ ଆମର ଗୁରୁମାନେ। ଭାବ ବିନୋଦିଆ ଠାକୁର ଭକ୍ତ ବସଳ ହରି, ଭକ୍ତ ପାଇଁ କଳେ ବରରେ ଦଶ ଭୂରତି ଧରି। ଭକ୍ତ ପାଇଁ ସେ 10 ଧରୁଛୁ, ଯେ ଅବତାର 10 ହେଲେ କାହା ପାଇଁ ହେଲେ? ଭକ୍ତର ଭାବ ପାଇଁ। ଯଦି ଭକ୍ତ ପାଖରେ ଭାବ ନଥାନ୍ତା ସେ କାହିଁ 10 କାହିଁ ଧରିଥାନ୍ତେ? ମାନେ ବିଭିନ୍ନ ପ୍ରକାର କେତେବେଳେ ମତ୍ସ୍ୟ ହେଇଯାଉଛି ଭଗବାନ। ଦେଖ ଦେଖନ୍ତୁ ଦେଖନ୍ତୁ, ଆମେ ଏମିତି କାହା ପାଇଁ କେତେବେଳେ କରିପାରିବା? କିନ୍ତୁ ଭଗବାନ ଆମ ପାଇଁ ମତ୍ସ୍ୟ ଅବତାର ହେଇଯାଉଛନ୍ତି। କେତେବେଳେ ଶୁକର ଅବତାର ହେଇଯାଉଛନ୍ତି, କଚ୍ଛପ ଅବତାର ହେଇଯାଉଛନ୍ତି, କେତେବେଳେ କୋଉ ଅବତାର, ପୁଣି ଜଙ୍ଗଲ ଗଲେ ରାମ ଅବତାରରେ। ଇଏ ହେଉଛନ୍ତି ଭଗବାନ। ଦ୍ୱାପର ଅବତାରରେ ରଥର ସାରଥି ହେଉଛନ୍ତି, ଇଏ ହେଉଛନ୍ତି ଭଗବାନ। ଯାହାଙ୍କ ଭିତରେ ଆମ ପ୍ରତି ବହୁତ ଭାବ ଅଛି, ଆଉ ଜଣଙ୍କର ଭାବ ଅଛି, ସିଏ ହେଉଛନ୍ତି ଗୁରୁଦେବ। ଗୋଟିଏ ପିତା ମାତାଙ୍କର ହୃଦୟକୁ ଧରି ଯିଏ ସଂସାରକୁ ଆସିଯାଆନ୍ତି, ସିଏ ହେଉଛନ୍ତି ଗୁରୁଦେବ। ଗୁରୁଦେବ ମନୁଷ୍ୟ ନୁହନ୍ତି, ମନୁଷ୍ୟ କେବେ ହେଲେ ଗୁରୁ ହୋଇନପାରନ୍ତି। ପ୍ରିୟ ସଜ୍ଜନ, ଛୋଟିଆ କଥାଟିଏ ଗୋପାଳ କହିବ ଏବେ ଆପଣଙ୍କୁ। ଗୋଟେ ସାପଟିଏ ଏମିତି ଧୀରେ ଧୀରେ ଆସୁଥିଲା ଆଶ୍ରମ ପରିସର ଭିତରେ। ତାଙ୍କୁ ଦେଖିଦେଲେ ଜଣେ ଗୁରୁ। ଗୁରୁଦେବ ପଚାରିଲେ, କୁଆଡ଼େ ଆସୁ କୁଆଡ଼େ ଆସୁ? ସେ ସାପଟି କହିଲା,
କହିଲା ଏ ହେ ଗୁରୁଦେବ ଆପଣ ଜାଣିଛନ୍ତି ଏଇ ଯୋଉ ଆପଣଙ୍କର ଶିଷ୍ୟ ନା ପୂର୍ବ ଜନ୍ମରେ ମୋତେ ଅକାଳ ମୃତ୍ୟୁର ଦାୟୀ ଏ ହିଁ ଥିଲା ଯାହାଫଳରେ ଆଜି ମୁଁ ସର୍ପ ଜନ୍ମ ପାଇଲି ତାହେଲେ କ'ଣ କରାଯିବ ନା ମୁଁ ତାକୁ ସେମିତି ସର୍ପ ଦଂଶନ କରିବି ଏବଂ ତାର ଅକାଳ ମୃତ୍ୟୁ ହେବ ଏବଂ ସେ ପରବର୍ତ୍ତୀ ସମୟରେ ପୁଣି ସିଏ ମୋ ଭଳି ସର୍ପ ଜନ୍ମ ପାଇବ କିନ୍ତୁ ଗୁରୁଙ୍କ ଭିତରେ କେତେ ଭାବ ଦେଖନ୍ତୁ ଶିଷ୍ୟ ପ୍ରତି ଗୁରୁ କେତେ ଶିଷ୍ୟ ପାଇଁ କେତେ ଚିନ୍ତା କରନ୍ତି ଗୁରୁଦେବ କହୁଛନ୍ତି ହେ ସର୍ପ ମୁଁ ଜାଣିଛି ମୋ ଶିଷ୍ୟ ଭୁଲ କରିଛି କିନ୍ତୁ ଏ ଜନ୍ମରେ ସେ ଏଭଳି କର୍ମ କରିଛି ଏତେ ପୁଣ୍ୟ କରିଛି ଏତେ ପରୋପକାର କରିଛି ଏତେ ଶାସ୍ତ୍ର ପଢ଼ିଛି ଏତେ ଭାଗବତ ପଢ଼ିଛି ଏତେ ନାମ କରିଛି ଏବଂ ଏତେ ପିତା ମାତାଙ୍କର ଘରେ ଥିବା ଗୁରୁ ଗୁରୁଜନଙ୍କର ଏତେ ସେବା ସିଏ କରିଛି ଏବଂ ସିଏ ଆସିକି ମୋ ପାଖରେ ପହଞ୍ଚିଛି ଏବେ ତମେ ତାକୁ ଦଂଶନ କରିପାରିବନି ଆଜି ଦର୍ଶନ କରିବାର ଅଛି ମୋତେ କର କାହିଁକି ନା ମୋ ଶିଷ୍ୟ ନା ସେ ବହୁତ ଆଗକୁ ଯିବ ବହୁତ ବଡ଼ ମଣିଷ ହବ ତେଣୁକରି ଏବେ ସିଏ ମୃତ୍ୟୁ ହେବାର ସମୟ ତାର ହେଇ ଏବେ ସିଏ ଆଶ୍ରମରେ ରହିବ ଏ ସର୍ପ ଜଣଙ୍କ ଏଭଳି କଥା ଶୁଣିବା ମାତ୍ରକେ ସେ ଫଣା ଟେକିକି ଚାହିଁଛନ୍ତି ଏବଂ ତାଙ୍କୁ ନତମସ୍ତକ ହେଇ ତାଙ୍କ ଫଣାକୁ ତଳକୁ କରି କହୁଛନ୍ତି ମୁଁ ଶୁଣିଥିଲି ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନା ମୁକ୍ତି ନାହିଁ ହେ ଗୁରୁ ତୁମେ ମଙ୍ଗଳ ଗୁରୁଙ୍କ କୃପା ବିନା ଏ ସଂସାରରେ ମୁକ୍ତି ନାହିଁ ଆପଣଙ୍କ ଜୀବନରେ ମୁକ୍ତି ନାହିଁ ମୋ ଜୀବନରେ ମୁକ୍ତି ନାହିଁ ଆମ ପ୍ରତିଟି ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି ତେଣୁ ସେ ହାତ ଯୋଡ଼ି ସେ ସାପ କହିଦେଉଛନ୍ତି ନା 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 ମୁଁ ଆପଣଙ୍କ ଶିଷ୍ୟକୁ ମୁଁ କାମୁଡ଼ିବିନି କି ଆପଣଙ୍କୁ କାମୁଡ଼ିବିନି କେବଳ ମୁଁ ଏତିକି ନିବେଦନ କରୁଛି ଏ ସର୍ପ ଜନ୍ମରୁ ମୋତେ ଉଦ୍ଧାର କରନ୍ତୁ ବାସ୍ତବରେ ଗୁରୁ କେତେ ମଙ୍ଗଳମୟ ମୁଁ ଆଜି ବୁଝିପାରିଛି ମୁଁ ଚାହୁଁନି ମୋତେ ଆଉ ଆଉ ସେ ପାପର ଭାଗିଦାରୀ ହେଇକି ମୁଁ ପ୍ରତିଶୋଧ ପରାୟଣ ନ ହେଇକି ମୋ ଜୀବନକୁ ସଜାଡ଼ିବି ତେଣୁକରି ଆପଣଙ୍କର କୃପା ଟିକେ ଦରକାର ଏ ଗୁରୁଦେବ ଆପଣଙ୍କର କୃପା ଟିକେ ଦରକାର ଆପଣ ଟିକେ କୃପା କରନ୍ତୁ ମୋତେ ଟିକେ ଆପଣ ମୋତେ ମନ୍ତ୍ର ଦେଇ ଏ ସର୍ପକୂଳରୁ ଏ ସର୍ପ ଜନ୍ମରୁ ମୋତେ ଉଦ୍ଧାର କରନ୍ତୁ କାହିଁକି ନା ଭାଗବତ ବା ସେଇଥିପାଇଁ କହୁଛନ୍ତି ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ ଏ ଘୋର ମାୟା ମୋହ କଳ୍ପେ ଜୀବ କେମିତି ଉଦ୍ଧାର କରନ୍ତି ନା ଗୁରୁ ରୂପରେ ସେ ଆସିକି ଉଦ୍ଧାର କରନ୍ତି ପୁଣି କହିଲେ ବଙ୍ଗଳାରେ କହୁଛନ୍ତି ଗୋଟେ ସୁନ୍ଦର ଭାବେ ଲେଖା ହେଇଛି କ'ଣ ନା ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଜୀବେର ନିସ୍ତାର ଭୁବନେ ପ୍ରକାଶ ମନ ଭୁଲ କ'ଣ ଆମେ ଭୁଲିବାନି ଆମେ ଜୀବନରେ ଭୁଲିବାନି ଯେ ଗୁରୁଙ୍କର ନାମକୁ ଭୁଲିବାନି ଆମେ ଜୀବନରେ ଗୁରୁଙ୍କୁ କେମିତି ପାଇବା ସେଥିପ୍ରତି ପ୍ରଚେଷ୍ଟା କରିବା ସେଥିପାଇଁ ଆପଣ ଦେଖନ୍ତୁ ସତ୍ୟରେ ଗୁରୁ ଆସିଲେ ତୃତୀୟାରେ ଗୁରୁ ଆସିଲେ ଏବଂ ଦ୍ୱାପରରେ ଗୁରୁ ଆସିଲେ
ଏବଂ କଳିରେ ବି ମଧ୍ୟ ଗୁରୁ ଆସିକି ପହଞ୍ଚିଗଲେ ଆମରି ପାଖରେ, ଆମମାନଙ୍କ ପାଖରେ। କେମିତି ନା ଭାବ ଲଗେଇଲେ, କାରଣ ଆମେ ଭାବୁ ହଁ ଦେଖୁନୁ ବହୁତ ଭାବ ଲଗଉଛୁ ଆଉ ତା ସହିତ ଆମେ କଥାରେ କହିଦେବୁ, କିନ୍ତୁ ସେ ଭାବ ଭିତରେ କ'ଣ ଅଛି? କେତେ କେତେ ବଡ଼ ଜ୍ଞାନୀମାନେ ଗୁଣୀମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରିଛନ୍ତି କିନ୍ତୁ ଭଗବାନଙ୍କୁ ପାଇପାରିନାହାନ୍ତି, କିନ୍ତୁ ଭାବ ପାଇଁ ଭଗବାନଙ୍କୁ ପାଇଯାଇଛନ୍ତି ଶବରୀ, ଭଗବାନଙ୍କୁ ପାଇଯାଇଛନ୍ତି ଗୋପୀମାନେ। କାହିଁକି ନା ଭାବ ପାଇଁ, କଲମ ଅଛି, କଲମରେ ମୁଁ ଲେଖୁଛି, ସେଇ କଲମରେ ଲେଖିକି କିଏ କବି ହେଇଯାଉଛି, କିଏ କଲମରେ ଲେଖିକି ମଧ୍ୟ ଆମେ କହୁଛେ ଗୋଟେ ଅସାମାଜିକ ବୋଲି କହୁଛୁ। ତେଣୁକରି ଆମ ପାଖରେ ସବୁକିଛି ରହିଛି, ଆମ ପାଖରେ ଆମ ଗୁରୁଦେବ ଆସିକି ଆମକୁ ଉଦ୍ଧାର କରିବାକୁ ପ୍ରଚେଷ୍ଟା କରୁଛନ୍ତି। କେମିତି ନା ଏ ଭାଗବତ ଭଳି ଶ୍ରେଷ୍ଠ ଶାସ୍ତ୍ର ମାଧ୍ୟମରେ ନିଜେ ଆସୁଛନ୍ତି, ଆମକୁ ଜାଣିବାର ଅଛି। ତେଣୁ ପ୍ରିୟ ସଜ୍ଜନ, ସେଥିପାଇଁ ତ କହୁଥିଲି ନା, ବଡ଼ ମାୟାବୀ ଜୀବନୁ ହେ କାହାରି ବଡ଼ ଭଜୁ ରାମ କୃଷ୍ଣ ଶ୍ରୀହରି ଦିନେ ବଡ଼ ମାୟାବୀ ଜୀବନୁ ହେ କାହାରି ବଡ଼ ମାୟାବୀ ଜୀବନୁ ଇଏ ଜୀବ ଇଏ ଶରୀର ଭିତରେ ରହିବନି, କିନ୍ତୁ ଏ ଶରୀରକୁ ଯିଏ ତିଆରି କରିଛି, ଯେଉଁ ଭଗବାନ ତିଆରି କରିଛନ୍ତି, ମାତୃଗର୍ଭରେ ଥିଲେ ଆମେ, ମାତୃଗର୍ଭରେ ଥିଲେ କିଛି ଜାଣିନଥିଲେ, ଏତିକି ବଡ଼ ଏତିକି ବଡ଼ ହେଇକି ବଡ଼ ହେଲେ, ଦେଖନ୍ତୁ ଭାବ, ମାତୃଗର୍ଭରୁ ରହିଛି ଭଗବାନଙ୍କ ସହିତ, ପୁଣି ଯେଉଁ ମାଆଟି ଜନ୍ମ କଲା, ଯିଏ ପଚାରିବ ଆପଣମାନଙ୍କୁ, ଯିଏ ପଚାରିବ ଯେ ଭଗବାନଙ୍କୁ ଆମେ କେମିତି ଜାଣିବା, କିନ୍ତୁ ଭଗବାନ ଜାଣିବା ସରଳ ଉପାୟ, ଦେଖୁନ କେମିତି ମାତୃଗର୍ଭରେ ଥିଲେ, ମାଆର ନାଈ ସହିତ ଆମର ନାଈଟି ନାବି ମାନେ ଯୋଡ଼ି ହେଇଥିଲା ସେ ଶିରଟି, ତେଣୁକରି ମା ଯାହା ଖାଉଥିଲା ଆମ ଉପରେ ସେ ପ୍ରଭାବ ପଡ଼ୁଥିଲା। ତେଣୁକରି ଯେତେବେଳେ ଆମେ କ'ଣ ହେଲେ, ଜନ୍ମ ହେବା ପରେ ହଠାତ୍ ଜନ୍ମ ହେଲେ କ'ଣ ଜନ୍ମ ହେବା ମଧ୍ୟରେ ଆମେ କ'ଣ ସାଙ୍ଗେ ସାଙ୍ଗେ ଖଳା ଖଡ଼ା ଆଳୁ ରସ ଖାଇଦେବା, ନା ପନିରୀ, ନା ଛତୁ ତରକାରୀ, ମସରୁମ୍, ଏକୁ ଖାଇପାରିବେ କି? ତାକୁ ତ ଖାଇପାରିବେନି ନା। ତେଣୁ ଭଗବାନ ଦେଖନ୍ତୁ କେତେ ବଡ଼ ଲୀଳାମୟ, କେତେ ତାଙ୍କର ଭାବ ଆମ ସହିତ, ଶରୀରର ଯେଉଁଠୁ କେଞ୍ଚି ଦିଅ ମାନେ ଛୁଞ୍ଚି ପଡ଼ିଦିଅ ରକ୍ତ ବାହାରିବ, କିନ୍ତୁ ଭଗବାନ ଏତେ ଲୀଳାମୟ, ଏତେ କୃପାନିଧି, ସିଏ ଆମ ପାଇଁ କେତେ ଚିନ୍ତା କରିଛନ୍ତି। ମୋର ସନ୍ତାନ ସନ୍ତାନ ଆମେ କହୁଛେ ଆମର ଆମର, ସିଏ କହୁଛନ୍ତି ମୋ ସନ୍ତାନ ସଂସାରକୁ ଯିବ କ'ଣ ଖାଇବ, ଯେଉଁ ଶରୀର ଭିତରୁ ରକ୍ତ ବାହାରୁଛି ସେହି ଶରୀର ଏଭଳି ଏକ ସ୍ଥାନରେ ମାତୃସ୍ତନରେ ରଖିଦେଇଛନ୍ତି କ୍ଷୀର, ଯେମିତି ଛୋଟ ଛୁଆଟି ସୁନ୍ଦର ଭାବରେ ଟିକେ କ୍ଷୀର ପିଇକି ବଞ୍ଚିପାରିବ, ସେ ଚିନ୍ତା କିଏ କରିଛନ୍ତି? ଭଗବାନ। ଏଇ କଥାକୁ ଯିଏ ଆରାମସେ ନିରବରେ ଟିକେ ଭାବିବ ନା, ନିଶ୍ଚିତ ଭାବରେ ସିଏ ଭଗବତ ପିପାସୁ ହେଇପାରିବ। ତ ଆପଣମାନେ ପ୍ରତିଦିନ ଶ୍ରବଣ କରୁଛନ୍ତି ନା, ତେଣୁକରି ଆପଣମାନେ ସେହିଭଳି ଶ୍ରବଣ କରୁଥିବେ, ପୁଣି ଆମେ ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେ ଏଇ କଥାକୁ ଶ୍ରବଣ କରିବା, ଭାବରେ ଭାଗବତ ଯେମିତି ଆମ ପରିବାର ଭିତରେ ସ୍ୱାମୀ ପ୍ରତି ସ୍ତ୍ରୀର, ସ୍ୱାମୀ ପ୍ରତି ସ୍ୱାମୀର, ସ୍ତ୍ରୀ ପ୍ରତି ପୁଅର, ବାପ ପ୍ରତି ଝିଅର, ମା ପ୍ରତି ସମସ୍ତଙ୍କର ଭାବ ଯେମିତି ସୁଦୃଢ଼ ହେବ, ସେଇଥିପାଇଁ ଆମେ ଶ୍ରବଣ କରିବା ଭାବରେ ଭାଗବତ କଥା। ପ୍ରିୟ ସଜ୍ଜନ, ଆଜିର କଥାକୁ ଆମେ ଏଇଠି ବିଶ୍ରାମ ଦେବା, ପୁଣି ଆସନ୍ତାକାଲି ସକାଳେ ଠିକ୍ ଏହି ସମୟରେ ଅର୍ଗସ୍ ଚ୍ୟାନେଲରେ ଆମେ ଶ୍ରବଣ କରିବା ଭାବରେ ଭାଗବତ କଥା। ଆପଣ ଅପେକ୍ଷା କରିଥିବେ, କାରଣ ତାଙ୍କ କଥା ଯେତେ ଶୁଣିଲେ ବି ଅମୃତ, ତବ କଥା ଅମୃତମ ତପ୍ତ ଜୀବନମ, ତବ କଥା ଅମୃତମ କବି ବିରିଡ଼ିତମ କଳମ ସାପହମ, କବି ବିରିଡ଼ିତମ କଳମ ଶ୍ରବଣ ମଙ୍ଗଳମ ଶ୍ରୀମଦାତକଂ, ଶ୍ରବଣ ମଙ୍ଗଳମ ଶ୍ରୀମଦାତକଂ ଭୁବି ଗୁଣନ୍ତି ତେ ପୁରିତ ଜନା, ଭୁବି ଗୁଣନ୍ତି ତେ ପୁରି।
ଜନା ରୁବି ଗୁଣନ୍ତି ତେ ପୁରିତ ଜନା ରୁବି ଗୁଣନ୍ତି ତେ ପୁରିତ ଜନା ଭାବରେ ଭାବରେ ଭାଗବତ